ଭୟଙ୍କର ବାତ୍ୟା ୟସ୍କୁ ନେଇ ଏବେ ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ। ତେବେ ଆମେ ଯଦି ଗତକାଲିଠାରୁ ଏ ୟସ୍ର ପ୍ରସାରଣ ଦେଖିବା ଅର୍ଗସ୍ ନ୍ୟୁଜ୍ରେ ଘନ ଘନ ତାର ପ୍ରତ୍ୟେକ ଟିକ୍ନିକ୍ ଖବର ବର୍ତ୍ତମାନ ଆମେ ଦେଖାଉଥିଲୁ, ତେବେ ଆମେ ଆଜି ଯେଉଁଠି ପହଞ୍ଚିଛୁ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ବିଚଳିତ କରିବ। ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଏକ ସ୍କୁଲ ଘରେ, ଯେଉଁଠି କଚ୍ଚା ଘରେ ଯେଉଁ ଗାଁ ମାଆମାନେ ରହୁଛନ୍ତି ବା ଯେଉଁ ପରିବାର ରହୁଛନ୍ତି ସେମାନଙ୍କୁ ଏ ପକ୍କା ଘରକୁ ଆଣିଛନ୍ତି ବା ଏନ୍ଏସି ପ୍ରଶାସନ ସ୍ତରରେ ଲୋକଙ୍କଠୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର କଥା ହେଉଛି, ଏପର୍ଯ୍ୟନ୍ତ କାଲିଠାରୁ ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ନା ଖାଦ୍ୟ ପହଞ୍ଚୁଛି ନା ପାନୀୟ ଜଳ ପହଞ୍ଚୁଛି, କୌଣସି ସୁବିଧା ସୁଯୋଗ ଏନ୍ଏସି ତରଫରୁ କରାଯାଇ ନାହିଁ। ଯେତେବେଳେ ଏନ୍ଏ ସରକାର କହୁଛନ୍ତି ଯେ ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ ସମସ୍ତ ସୁବିଧା ଦିଆଯିବ, ସେମାନଙ୍କୁ ବାତ୍ୟାର ଆଶ୍ରୟସ୍ଥଳକୁ ନେଇ ନେବା ପାଇଁ ତୀବ୍ରତା ଦେଖାଉଛନ୍ତି ବା ଉଦ୍ୟମ କରୁଛନ୍ତି, ଗୋଟେ ପ୍ରକାର ତତ୍ପରତା କରୁଛନ୍ତି, କିନ୍ତୁ ଯେଉଁ ବାସ୍ତବ ଚିତ୍ର ଦେଖିବା ଗ୍ରାଉଣ୍ଡ ଜିରୋରୁ ତେବେ ସମ୍ପୂର୍ଣ୍ଣ ଓଲଟା। ଏବେ ବି ଏଠି ଲୋକଙ୍କ ପାଖରେ ଖାଇବା ପହଞ୍ଚିନି, କାଲିଠାରୁ ଭୋକ ଉପାସରେ ଅଛନ୍ତି। ତେବେ ଛୋଟ ଶିଶୁମାନଙ୍କୁ ବି ଆପଣଙ୍କୁ ଦେଖେଇବି, କାଲିଠାରୁ ସେମାନେ ଖାଇନାହାନ୍ତି, ଏଠି ଅପେକ୍ଷା କରି ବସୁଛନ୍ତି କେବେ ଏନ୍ଏସିର ଅଧିକାରୀ ଆସିବେ, ଆମକୁ ଖାଦ୍ୟ ଦେବେ, ଆମେ ଖାଦ୍ୟ ଖାଇବୁ। କିନ୍ତୁ ଯେହେତୁ ଘର ଛାଡ଼ିକି ଆସିଛନ୍ତି, ସେଠି ବର୍ତ୍ତମାନ ଘରେ ବର୍ଷା ପାଣିରେ ଲହଡ଼ି ଭାଙ୍ଗୁଛି। ତେବେ ଆମ ସହିତ କିଛି ଅଛନ୍ତି, ଭାଇ ଅଛନ୍ତି। ଆଜ୍ଞା, ଆସନ୍ତା କାଲି ରାତି 9ଟା ବେଳେ ଆସିକି ପହଞ୍ଚିଛୁ ଏଠି। 9ଟା ବେଳେ ପହଞ୍ଚିଲୁ, ପବନ ବେଗକୁ କହନି ଅପେକ୍ଷା କରିକି 9ଟା ବେଳେ ପହଞ୍ଚିଲୁ। 9ଟା ବେଳେ ଏପର୍ଯ୍ୟନ୍ତ ସେଇଟା କହନି, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଜଣେ ଆସିଥିଲେ ଲୋକ, ସେ ଆମକୁ କହିଲେ ଆମେ ତୁମ ନାଁ ଲେଖି ଲିଷ୍ଟ କରିକି ନେଉଛୁ, କିନ୍ତୁ ଖାଦ୍ୟ ପାନୀୟ କିଛି ତୁମକୁ ମିଳିବ ନାହିଁ। ଆମେ ପଚାରିଲୁ କାହିଁକି, ନା ତୁମେ ଯଦି ବାତ୍ୟା ଆଶ୍ରୟସ୍ଥଳୀକି ଯାଇଥାନ୍ତ ତେବେ ତୁମକୁ ମିଳିଥାନ୍ତା। ମୁଁ ତାକୁ ଅପୋଜ୍ କଲି, ମୁଁ କହିଲି ଆମେ ତ 1999 10ଟା ମହାବାତ୍ୟା ବାତ୍ୟା ବନ୍ୟା ଏଇ ଆମେ ସ୍କୁଲ ଶିଶୁ ମନ୍ଦିର ଅରବିନ୍ଦରେ ଆମେ ରହିଆସିଛୁ, ତେଣୁ ସେଥିପ୍ରତି ଆମେ ସବୁବେଳେ ବି ପାଇଛୁ, ଏ ବର୍ଷ ପାଇବୁନି କାହିଁକି, ଏତିକି କହିଛୁ। ସେ କହିଲେ କହିଲେ ତେବେ ଏଗୁଡ଼ା ହେଲେ ମିଡ଼ିଆବାଲା ଆମ ପାଖରେ ଯାଇ ହଟ୍ଟଗୋଳ କରିବେ, ଗଣ୍ଡଗୋଳ କରିବେ, ପାଟିତୁଣ୍ଡ ହେବ। ଶୁଣୁଥିଲେ ଯେ କାଲିଠାରୁ ଏଠି ଆସିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସରକାରୀ ସାହାଯ୍ୟ, ଯେମିତି ଖାଇବା କଥା କୁହନ୍ତୁ, ମାନେ ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ରନ୍ଧା ଖାଦ୍ୟ କଥା କୁହନ୍ତୁ, ପାଇନାହାନ୍ତି। ତ ଦେଖୁଥିବେ କିଛି ମାଆମାନେ ମଧ୍ୟ କାଲିଠାରୁ ଏଠି ବସୁଛନ୍ତି ଯେ ଖାଦ୍ୟ ଅଭାବରୁ ଏଠି ଗୋଟେ ଅଭିଯୋଗ ଆଣୁଥିଲେ, ତ ସେଟା ଆଲୋଚନା କରିବା କିଭଳି ଭାବରେ ଏଠି ତାଙ୍କ ପାଖରେ କ'ଣ ଏନ୍ଏସି ଅଧିକାରୀ ପହଞ୍ଚାଇଛନ୍ତି। ଆଜ୍ଞା, କେତେବେଳେ ଆସିଲେଣି ଏଠି? କାଲି ଗୋଟେ ଦୁଇଟା ରହିଲୁଣୁ। କିଛି ନାହିଁ, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି, କିଛି ଖାଇନୁ, ଭୋକ କଲାଡ଼ି ହେଇଛି, କ'ଣ କାହିଁ କିଛି ସାହାଯ୍ୟ ଦେଉନାହାନ୍ତି। ଯେତେ ବନ୍ୟା ବାତ୍ୟା ହେଉଛି ଆମେ ଏଇଠି ରହୁଛୁ, କିନ୍ତୁ ଏଇଠି ସାହାଯ୍ୟ ନେଉଛୁ, ଆଉ କେଉଁଠି କାହିଁ ଯାଉଛୁ? ଆଜ୍ଞା, କ'ଣ ଖାଇଛନ୍ତି ସକାଳୁ? ସକାଳୁ କ'ଣ ଖାଇବୁ? କିଛି ନାହିଁ, ଆମେ କାଲି 9ଟା ବେଳୁ ଖାଇବୁ। କ'ଣ କହିକି ଆପଣ ଆଣିଲେ? ସିଏ କହିଲେ ଯେ ତମେ ସେଠିକି ସବୁ ଯିବ ହାରି, ଆମେ କହିଲୁ ଏଠିକି ଆମେ ଗଲେ ଆଉ ଆମ ଜିନିଷପତ୍ର ସବୁ ଆମେ ତ ହେମିତି ଯାଉଛୁ, ଆଉ ଏଗୁଡ଼ା କେମିତି ନେବୁ? ସେଗୁଡ଼ା ଆମକୁ ଦେବେ କି? ଆମେ ଏଠିକି ଯେତେ ବନ୍ୟା ବାତ୍ୟା ହେଲେ ସବୁବେଳେ ଯାଉଛୁ, ଆଜି କେମିତି ସେଠିକି ଯିବୁ? ସେମାନେ ଜାଣିଛନ୍ତି ନା ନାହିଁ ଆପଣ ଏଠି ଅଛନ୍ତି ବୋଲିକି? ସେମାନେ ଲିଷ୍ଟ କରିଛନ୍ତି ନା ନାହିଁ? ଲିଷ୍ଟ କରିଛନ୍ତି, କରିକି ବି କହୁଛନ୍ତି କିଛି ମିଳିବନି। ଶୁଣୁଥିଲେ ମା ଆମ ସହିତ ଆଲୋଚନା କରୁଥିଲେ ଯେ ସେମାନେ ଅଭିଯୋଗ ଆଣୁଥିଲେ ଯେଠି ଏନ୍ଏସି ଅଧିକାରୀ ସେମାନଙ୍କର ଫଟୋ ଉଠାଇକି ନେଇଛନ୍ତି, ଯେହେତୁ ଏଠି ଅଛନ୍ତି ଗଣନା କରାଯାଇଛି ସରକାରୀ ସ୍ତରରେ ଏମାନେ ଏଠି ଅଛନ୍ତି ବୋଲିକି ଚିଠା ଯାଇଛି, ଚିଠା ପ୍ରସ୍ତୁତ ହୋଇଛି, ଏବଂ ସରକାରଙ୍କର ଯେଉଁ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମଧ୍ୟ ଚିଠା ମାଧ୍ୟମରେ ଆସୁଛି ବୋଲି ଗୋଟେ ଅଭିଯୋଗ ଆସୁଛି। ତେବେ ଯଦି ଏଠି ଥିବା ମାଆମାନଙ୍କର ବା ପରିବାରମାନଙ୍କର ଚିଠା ଯାଉଛି, ଫଟୋ ଯାଉଛି, ତେବେ ସେ ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ ଯାଉଛି କୁଆଡ଼େ? ଏଠି ପ୍ରଶ୍ନ ଉଠୁଛି, ସରକାର ଯେତେବେଳେ ବାତ୍ୟାକୁ ନେଇ ଚିନ୍ତିତ ହେଉଛନ୍ତି, ଘନ ଘନ ବୈଠକ କରୁଛନ୍ତି, ଏଠି ଲୋକମାନଙ୍କୁ କିପରି ସାହାଯ୍ୟ, କିଭଳି ସାହାଯ୍ୟ କରୁଛନ୍ତି ତା'ର ବାସ୍ତବ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିଲେ। ତେ ପ୍ରଶ୍ନ ଉଠୁଛି, ସରକାର ଏବେ ଏମାନଙ୍କୁ କେବେ ରନ୍ଧା ଖାଦ୍ୟ ଦେଉଛନ୍ତି? କଟକ ଜିଲ୍ଲା ବାଙ୍କି ମୁଖ୍ୟ ସ୍କୁଲ ସରସ୍ୱତୀ ମନ୍ଦିର ସ୍କୁଲ ପରିସରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।